ଏଇ ଛୁଆର ବାପା ମା କେହି ନାହାନ୍ତି, ସେ ଏକୁଟିଆ ରୋଷେଇବାସ କରିକି ଚଳୁଛି। ଦେଖନ୍ତୁ ସାଙ୍ଗମାନେ, ଏବେ ପକଉନୁ ବଡ଼ି। କାଠଟାକୁ କେଳୁ, ଆଖିକୁ ଠିକ ଥିବ, ବସିକି ରାଜ ମଜା ପାଇଯିବ। କାଳ ଉଠେଇକି ପକା, ଗୋଟେ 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 କାଢିକି ପକା ସବୁ। ହଁ ବସ ବସ ବସିକି ପକା, ଛିଟକିବ। ପକା ହେଲା, ଦୂରରୁ ପକା। ହଁ ଲୁଣ ଟିକେ ପକା, ଆଣିବି ଯା। ହଁ ଅଳ୍ପ ପକା, ଦେଖେ ଆଉ ଟିକେ ଦେ। ହଁ ମଜା ଲାଗୁଛି। କ'ଣ ରୋଷେଇ କରୁଛ? ଏବେ ହଳଦୀ ଟିକେ ପକା, ଲୁଣଟା ରଖିଦେଇକି ହଳଦୀ ପକେଇ ଆଣିବି। ତୁ ଆଣତେ ଆଣତେ ସବୁ ପୋଡ଼ିଛି ହେଲା। ଦୂରେଇକି ଠିଆ ହେଲା ଛିଟକିବ ବାଡ଼ ରହି ଜାଣିବ। ଏବେ ପାଣି ଦେଇଦେ, ଦୂରରୁ ଦୂରରୁ ଛିଟକିବ ଆଉ ଦେ। ବାସ ବାସ ସବୁ ପୁଡ଼ିଆ ଗଲା, ଝୁଳ କରିବୁ। ଏବେ ଢାଙ୍କିଦେ, ଆଣିବି ଯଥା।